ଗୁଡ଼ିଏ ଜିଲ୍ଲାରେ ବ୍ୟାପକ ବୃଷ୍ଟିପାତ ଯୋଗୁଁ ବର୍ତ୍ତମାନ ସର୍ବଶେଷ ତଥ୍ୟ ଯାହା ଆମର ପାଖରେ ଆସିକି ପହଞ୍ଚିଛି, ସେଥିରେ ବ୍ରାହ୍ମଣୀ ନଦୀ ୟାର ଜଳପତ୍ତନ ବର୍ତ୍ତମାନ ୱାର୍ଣ୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି। ଠିକ୍ ସେଇଭଳିଆ ଭାବରେ ବୈତରଣୀ ନଦୀର ମଧ୍ୟ ଜଳପତ୍ତନ ଆନନ୍ଦପୁର, ଆକୁଆପଡ଼ା ଇତ୍ୟାଦି ଅଞ୍ଚଳରେ ୱାର୍ଣ୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି, ସ୍ଥିର ଅଛି। ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳପତ୍ତନ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଜାମସୋଲା ଘାଟଠାରେ ବିପଦ ସଂକୁଳର ଠିକ୍ ଉପରେ ଅଛି, କିନ୍ତୁ ଜଳପତ୍ତନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ବଢ଼ୁନାହିଁ କି କମୁନାହିଁ। ଯେହେତୁ ବର୍ଷା ବନ୍ଦ ହେଇଗଲାଣି, ଏବେ ତାର କମିବାର ସମ୍ଭାବନା ଅଛି। ଆମେ ଆଶା କରୁଛୁ ଆକୁ ଜଳପତ୍ତନ କମିବ ଏବଂ ପାଣି ପଛକୁ ପଛକୁ ଫେରିବାଟା ଆରମ୍ଭ କରିବ। ସେ କ୍ରମରେ ସୁବର୍ଣ୍ଣରେଖା ଠାରେ ମଧ୍ୟ ଜାମସୋଲା ଘାଟ, ରାଜଘାଟ ଏବଂ ମାଥିଲନି, ଇଏ ତିନିଟା ଅଞ୍ଚଳରେ ଜଳପତ୍ତନ ବିପଦ ସଂକୁଳର ଟିକିଏ ଉପରେ ଅଛି, ସ୍ଥିର ଅଛି। ବର୍ଷା କମିବା କାରଣରୁ ଏବେ ସେ ଜଳପତ୍ତନ ମଧ୍ୟ କମି କମି ଯିବ। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହୋଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଗାଁରେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପ୍ରାୟ 46 ଗୋଟି ଗାଁ, 14ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ଭଦ୍ରକର ମଧ୍ୟ ଭଣ୍ଡାରୀ ପୋଖରୀ ଆଦି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। କିଛି ଅଞ୍ଚଳ ଯାଜପୁର ଏବଂ ଭଦ୍ରକରେ ପାଣି ଘେରରେ ଗାଁମାନେ ଅଛି। ଲୋକମାନଙ୍କୁ ଇଭାକୁଏସନ୍ କରିବାଟା ଆରମ୍ଭ କଲୁଣି ସତର୍କତା ଦୃଷ୍ଟିରୁ, ଆଉ ଆକୁ ସେମାନଙ୍କ ପାଇଁ ରୋଷେଇ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଜଳପତ୍ତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ରୋଷେଇ ଖାଦ୍ୟଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ଡ୍ରାଏ ରାସନ ମଧ୍ୟ ଲୋକମାନଙ୍କୁ ଆବଣ୍ଟନ ହେବ। ଡାକ୍ତରମାନଙ୍କର ମଧ୍ୟ ବ୍ୟବସ୍ଥା ହେଇଛି, ବୟସ୍କ ଲୋକମାନଙ୍କର ବ୍ୟବସ୍ଥା ହେଇଛି, ଶିଶୁମାନଙ୍କର ପାଇଁ ମଧ୍ୟ ଶିଶୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣାଧୀନ ଅଛି। ଜଳପତ୍ତନ ବିପଦ ସଂକୁଳର ତଳେ ଅଛି କିମ୍ବା ବିପଦ ସଂକୁଳର ଟିକିଏ ଉପରେ ଅଛି, ସ୍ଥିର ଅଛି, ଖସିବାଟା ଆରମ୍ଭ କରିବ। ତେଣୁ ଯାହା ଯାହା ଆନୁଷାଙ୍ଗିକ ମାନବୀୟ ସୁବିଧାର ଆବଶ୍ୟକତା ଅଛି, ଇଏ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ତାର ସାଙ୍ଗରେ ସାଙ୍ଗରେ ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ, ଏମାନେ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ରିଲିଫ ସେଣ୍ଟରରେ ଅଛନ୍ତି। ଲୋକମାନଙ୍କର ଧନଜୀବନର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱର ସେମାନେ ତତ୍ତ୍ୱାବଧାନ କରୁଛନ୍ତି। କୌଣସି କେଜୁଆଲିଟିର ରିପୋର୍ଟ ନାହିଁ। ଲୋକମାନଙ୍କୁ ଆମକୁ ପରାମର୍ଶ, ଆଦୌ ପାଣି ଘେର ଭିତରେ ରହନ୍ତୁ ନାହିଁ। ବହୁତ ସମୟରେ ପାଣି ଘେର ଭିତରେ ରହିଲେ ବିଷାକ୍ତ ସରୀସୃପର ମଧ୍ୟ କାମୁଡ଼ିବାର ଆଶଙ୍କା ଅଛି, ସାପ କାମୁଡ଼ିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ତାଙ୍କର ପାଣି ଘେର ଥିବା ସମୟରେ ଏବଂ ପାଣି ପତ୍ତନ କମ୍ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଘର ଜଗିବା ପାଇଁ, ଧନ ସମ୍ପତ୍ତି ଜଗିବା ପାଇଁ। ନିଜେ ସୁରକ୍ଷିତ ରହନ୍ତୁ, ବୟସ୍କ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ, ଶିଶୁ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ। ଘରେ ଯେଉଁ ଭାବରେ ଆମେ ବ୍ୟବସ୍ଥା କରିଥାଉ ଦୈନନ୍ଦିନ ଜୀବନରେ, ରିଲିଫ ସେଣ୍ଟରରେ ଠିକ୍ ସେଇଭଳିଆ ବ୍ୟବସ୍ଥା ମାନେ ସବୁ ଜାଗାରେ ହେଇଛି। ନିଜେ ନିରାପଦ ରହନ୍ତୁ, ଲୋକମାନଙ୍କୁ ନିରାପଦ ରଖନ୍ତୁ, ଆଉ ଯାହା କ୍ଷୟକ୍ଷତି ହେଇଥିବ, ଘର କ୍ଷୟକ୍ଷତି ହେଉ କିମ୍ବା ବହୁତ ଜାଗାରେ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି, ତାର ସଫଳ ଆକଳନ କରି କରି ଇନପୁଟ୍ ସବସିଡି କ୍ଷତିପୂରଣ ରାଶି ମଧ୍ୟ ପାଣି ପଛକୁ ଘୁଞ୍ଚି କରି ଗାଁ ଶୁଖିଲା ହେଲା ପରେ ସମସ୍ତଙ୍କ ପାଖକୁ କ୍ଷତିପୂରଣ ରାଶି ମଧ୍ୟ ପହଞ୍ଚିଯିବ।